ବର୍ଷା ଦିନେ ମଧ୍ୟ ଜଙ୍ଗଲରେ ଦେଖାଦେଇଛି ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲୀ ଦନ୍ତା ହେଉଛନ୍ତି ଗାଁ ମୁହାଁ। ଦନ୍ତା ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିବା ସହ ଧନଜୀବନ ନଷ୍ଟ କରୁଛନ୍ତି। ଫଳରେ ଲୋକେ ଆତଙ୍କିତ ହୋଇ ପଡ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଚାନ୍ଦପୁରରେ। ଗତକାଲି ରାତି 9ଟା ସମୟରେ ଗୋଟିଏ ଦନ୍ତା ହାତୀ ଖାଦ୍ୟ ଲୋଭରେ ଚାନ୍ଦପୁରର ମଧୁବନ ସାହି ଭିତରକୁ ପଶି ଆସିଥିଲା। ଏହି ସମୟରେ ଦନ୍ତାକୁ ଦେଖି ଲୋକେ ଭୟଭୀତ ହୋଇ ପଡ଼ି ତାଟି କବାଟ ପକାଇ ଦେଇଥିଲେ। ଖବର ପାଇ ଚାନ୍ଦପୁରରେ ବନ ବିଭାଗର ଟିମ୍ ହାତୀକୁ ଡ୍ରୋନ୍ ସହାୟତାରେ ଠାବ କରିବା ପରେ ଘଉଡ଼ାଇବା ପାଇଁ ଆରମ୍ଭ କରିଥିଲେ ଅପରେସନ୍। ହେଲେ ଦନ୍ତା ହାତୀ ମଧୁବନ ସାହି ନିକଟରୁ ଯାଇ ମଶାଣି ସାହି ଭଇ ସାହି ନିକଟରେ ଆତଙ୍କ ସୃଷ୍ଟି କରିଥିଲା। ତେଣୁ ବନ ବିଭାଗଠାରୁ ସୂଚନା ପାଇବା ପରେ ଚାନ୍ଦପୁରରେ ବିଦ୍ୟୁତ୍ କାଟ୍ କରାଯାଇଥିଲା। ବିଦ୍ୟୁତ୍ କାଟ୍ ପରେ ଦୀର୍ଘ 4 ଘଣ୍ଟାର ଅପରେସନ୍ ପରେ ଦନ୍ତାକୁ ଚାନ୍ଦପୁରରୁ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ଚାନ୍ଦପୁର ଭଳି ବଜାର ସହର ଅଞ୍ଚଳକୁ ହାତୀ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିବା ଘଟଣାକୁ ଲୋକେ ନାପସନ୍ଦ କରିଛନ୍ତି। ବନ ବିଭାଗ କର୍ମଚାରୀ ସଠିକ୍ ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 ଓଡ଼ିଆ।